ନମସ୍କାର। ଚାଲନ୍ତୁ ଶୁଣିବା ସୁନ୍ଦର କବିତାଟିଏ। କବିତାର ଶୀର୍ଷକ ସ୍ୱାର୍ଥ ଯେ ସୌଦାଗର। ଏଠି କେହି ନୁହେଁ କାହାର, ଜୀବନ ପାଲଟିଛି ରଙ୍ଗମଞ୍ଚ ଖାଲି ମିଥ୍ୟା ଅଭିନୟର। ସତ ଏଠି ହାରିଯାଏ, ମିଛ କରେ କାୟା ବିସ୍ତାର। ଛଳନା କପଟ ହୃଦ ଜିଣିପାରେ, ରକ୍ତ ସୌଦା କରି ବସେ କରିଦେଇ ସାତପର। ଆତ୍ମୀୟତା ଶୂନ୍ୟକୁ ସମ୍ପର୍କର ମୂଲ ଶୂନ ଏଠି। ଆତ୍ମୀୟତା ଶୂନ୍ୟକୁ ସମ୍ପର୍କର ମୂଲ ଶୂନ ଏଠି। ସଚୋଟ ପଣିଆର ସତ ତିରସ୍କାର। ଟଙ୍କା ପଇସା ମିଥ୍ୟା ବଡ଼ିମା ଯେ କରନ୍ତି ପ୍ରଭୁତ୍ୱ, ମଣିଷ ପଣିଆ ଖୋଜୁଛି ମଣିଷଟିଏ ହେବାକୁ ଥରେ ସବାର। କାହିଁ ପଶୁ ଭଳି ସବୁ ଚିହ୍ନା ଚିହ୍ନା ଲାଗେ, ମଣିଷ କିଆଁ ଗୁମାନ ମାରୁଛି, କିଏ ଦବ ୟା ଉତ୍ତର? ହାହାକାର ଏଠି ସଂସାର ଭିତରେ, ମଣିଷ ଖୋଜେ ମଣିଷଟିଏ ଖୋଲିବା ପାଇଁ ହୃଦୟ। ଲେଉଟିଲା ବେଳେ କିଏବା ନେବୁ ଯେ, ମତ ସେ ଯେ ଅହଙ୍କାରେ। ହିଆ ସାଜେ ସତେ ପଥର ଅବା, କାହିଁ ଶୁଭୁନି ତ କାହା କୋହ କିମ୍ବା ରହୁନି ମାୟା ମୋହ। ନୀରବେ ଥରି ଉଠେ ବୁକୁ, ସହି କେତେ ଯେ ବେଦନା। ପରିଚୟ ଏଠି ଲୁଚକାଳି ଖେଳେ, ସ୍ୱାର୍ଥ ଯେ ହେଇଛି କାଳ। ଭୁଲିବାଟା ଯଦି ଭାଗଫଳ ଏଠି, ଯନ୍ତ୍ରଣା ତେବେ ଭାଗ ଶେଷ। ରହିଯାଏ ଜୀବନଟା ଅବଶେଷ। ସ୍ନେହ ପ୍ରେମ ଶ୍ରଦ୍ଧା କରୁଣା ଏଠି ତ ଆତ୍ମସମର୍ପିତା, ସ୍ୱାର୍ଥ ଚାହେଁ ମୁଣ୍ଡ ଟେକି। ନୈତିକତା କିଆଁ ମୁରୁକି ହସୁଛି, ଅଭାବିତ ଅକଳ୍ପିତ ଦ୍ୱାହି ଦେଇ। ଦୁନିଆ ତ ସାଜିଛି ପଶୁଶାଳ ସେ ଯେ, ବାଘ ଭାଲୁ ସିଂହ ସବୁ ଏକାକାର। ନର ତ କାହିଁ ଗୋଟିଏ ଦିଶୁନି, ସ୍ପଷ୍ଟ ଦିଶେ ପ୍ରହସନ ବ୍ୟଭିଚାର। ସତେ ଅବା ଏବେ ରବି ହେବେ ଉଭା, ସଂସ୍କରଣ ପାଇଁ ସମାଜର। ସ୍ୱାର୍ଥକୁ ସଂସ୍କାର ସିନା ଦେଲେ ବାଜିମାତ, ପଶୁରୂପୀ ବହୁରୂପୀ ମଣିଷ ଭିତରେ ମଣି ବି ପାଇବେ ଶୋଭା। ମଣିଷ ଭିତରେ ଗୋଡ଼ ଟଣାଟଣି ହେଲେ, ସମ୍ଭାବନା ଆଜ୍ଞା କେତେ ଦୂର। କେମିତି ଲାଗିଲା ନିହାତି ଜଣାଇବେ। ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।